ଓଡ଼ିଶାର ସାଧକ ମୁଁ କହିଥିଲି ସେ ହେଉଛନ୍ତି ସାଧକ ଆଉ ଓଡ଼ିଶା ପାଇଁ ବାଧକ। ନବୀନ ବାବୁ ଗୋଟାଏ ପଇସା ପତ୍ର ଦେଇକରି ଗୋଟାଏ ପ୍ରାଇଜ ଦିଲ୍ଲୀରୁ ଆଣିଲେ, ସେ ପୁରସ୍କାର ପାଇଲେ ତାଙ୍କର ସାଧନା ପାଇଁ। ସେ କି ସାଧନା କରନ୍ତି ମୁଁ ଏଇ 22 ବର୍ଷର ବିଧାୟକ କାଳରେ ମୁଁ କେବେ ଅନୁଭବ କରିପାରିଲି ନାହିଁ। ଯେଉଁ ଲୋକ ସନ୍ଧ୍ୟା ହେଇଗଲେ କେଉଁ ଦୁନିଆରେ ଲୁଚିଯାଏ, ଲୋକଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ, ଆମର ଭାଷା ଜାଣେ ନାହିଁ, ଆମର ସଂସ୍କୃତି ଜାଣେ ନାହିଁ, ସେ ଲୋକ ପାଉଛି ସାଧନାର ସାଧକ, ଓଡ଼ିଶାର ସାଧକ। ମୁଁ କହିଥିଲି ସେ ହେଉଛନ୍ତି ସାଧକ ଆଉ ଓଡ଼ିଶା ପାଇଁ ବାଧକ। ଆଜି ସେ 1 ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଓଡ଼ିଶା ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର ଏବଂ ନାରୀ ନିର୍ଯାତନାରେ ମଧ୍ୟ 1 ନମ୍ବର। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି 1 ନମ୍ବର। କେଉଁ ସଂସ୍ଥାଠୁ କିପରି ପୁରସ୍କାର ଆଦାୟ କରାଯାଏ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ବେଶ ଜଣା। ଆପଣମାନେ ଜାଣିଛନ୍ତି ସେ କେମିତି ନିର୍ବାଚନ ଲଢ଼ନ୍ତି, ସରକାରୀ କଳ ସରକାରୀ ଅଫିସରକୁ ନେଇ ସେ ସବୁବେଳେ ତାଙ୍କର ନିର୍ବାଚନ ଜିତିଥାନ୍ତି। ତ ଆଜି ଆପଣମାନେ ଆସିଛନ୍ତି ଶକ୍ତି କେନ୍ଦ୍ରରୁ, ଯେଉଁଦିନ ଆପଣମାନେ ଭାରତରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି ସେ ଚିନ୍ତା ଛାଡ଼ିକରି ଆପଣଙ୍କର ଶକ୍ତି କେନ୍ଦ୍ରରେ କ'ଣ ହେଉଛି, କେମିତି ଆପଣ ବୁଥରେ ଜିତିବେ ସେଇ ଚିନ୍ତା କରିବେ। ଆମେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରରେ ଫିଙ୍ଗି ଦେବା, ଏଇ କଥାଟାକୁ ବ୍ରତ କରି ନିଅନ୍ତୁ। ଆମର କର୍ମୀ ସବୁବେଳେ ବହୁତ ବଡ଼ ବଡ଼ କଥା ଚିନ୍ତା କରେ, ଚିନ୍ତା କରିବାର ଦରକାର ନାହିଁ। ଆପଣ ଆପଣଙ୍କର ବହୁତ ଚିନ୍ତା କରନ୍ତୁ, ଆପଣଙ୍କର ଶକ୍ତି କେନ୍ଦ୍ରର ଚିନ୍ତା କରନ୍ତୁ, ଆମେ ନିଶ୍ଚିତ ଭାବରେ ସଫଳ ହେବା ଆଉ ଏଇ ସରକାରକୁ ଆମେ ଫିଙ୍ଗି ଦେବା। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ, ଜୟ ହିନ୍ଦ। ନବୀନ ବାବୁ ଗୋଟାଏ ପଇସା ପତ୍ର ଦେଇକରି ଗୋଟାଏ ପ୍ରାଇଜ ଦିଲ୍ଲୀରୁ ଆଣିଲେ, ସେ ପୁରସ୍କାର ପାଇଲେ ତାଙ୍କର ସାଧନା ପାଇଁ। ସେ କି ସାଧନା କରନ୍ତି ମୁଁ ଏଇ 22 ବର୍ଷର ବିଧାୟକ କାଳରେ ମୁଁ କେବେ ଅନୁଭବ କରିପାରିଲି ନାହିଁ। ଯେଉଁ ଲୋକ ସନ୍ଧ୍ୟା ହେଇଗଲେ କେଉଁ ଦୁନିଆରେ ଲୁଚିଯାଏ, ଲୋକଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ, ଆମର ଭାଷା ଜାଣେ ନାହିଁ, ଆମର ସଂସ୍କୃତି ଜାଣେ ନାହିଁ, ସେ ଲୋକ ପାଉଛି ସାଧନାର ସାଧକ।